ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ମାଛ ବେସର ଖାଇବାକୁ ଇଚ୍ଛା ହେଲା ତ ସ୍ୱାମୀ ମାର୍କେଟରୁ ମାଛ ନେଇ ଆସିଲେ। ମୁଁ ତାକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ରଖିଦେଲି। ଦୁଇଟି ଆମ୍ବୁଲକୁ ଭିଜେଇ ଦେଲି। ଏଠି ମୁଁ ସୋରିଷ, ଜିରା ଆଉ ଅଦା ରସୁଣକୁ ଭଲ ଭାବରେ ବାଟି ନେଇଛି। ଏବେ ଦେଖନ୍ତୁ, ସୋରିଷ ତେଲ ଗରମ କରିକି ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଆପଣ ଏଇ ମାଛଟିକୁ କ'ଣ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଆକୁ ଆପଣଙ୍କ ଆଡ଼େ ମାଛର ନାଁ କ'ଣ, ମୋତେ ନିହାତି ଭାବରେ ଜଣାଇବେ। ଚାଲନ୍ତୁ, ଏବେ ଗୋଟେ କରେଇରେ ପୁଣି ଆମେ ସୋରିଷ ତେଲ ଗରମ କରିନେବା ଆଉ ସେଥିରେ ଆମେ ଆଳୁ ଗୁଡ଼ିକ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଛାଣି ହେଇଗଲା ପରେ ଆମେ ସେଥିରେ ପିଆଜ ଆଉ ଟମାଟୋ ପକାଇକି ଭଲ ଭାବରେ ତାକୁ ଭାଜି ନେବା। ଆଉ ପିଆଜ ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ, ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଉ ତାପରେ ବଟା ମସଲା ଯେଉଁ ରଖିଥିଲି, ତାକୁ ପକାଇ ଭଲ ଭାବରେ ଗୋଳେଇ ଦେଲି। 2 ଚାମଚ ଦହି ଆଡ଼୍ କଲି। ଆମ୍ବୁଲ ସହିତ ଆମ୍ବୁଲ ପାଣିଟିକୁ ବି ଆମେ ଦେବା ଆଉ ଆଳୁ ପକାଇ ଭଲ ଭାବରେ କଷି ନେବା। ଶେଷରେ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ମାଛ ଆଡ଼୍ କରି